ଓଉରେ ଆପଣ ଯାହା ବି ଆଇଟମ୍ ବନାନ୍ତୁ, ଯାହା ଖାଇବାକୁ ପୁରା ଚଟପଟା ଲାଗିଥାଏ। ତ ଆଜି ଚାଲନ୍ତୁ ଓଉ ବେସର ବନେଇବା। ଏଇ ଶୀତ ଦିନେ ଏଇ ଓଉ ବେସରଟାକୁ ଆପଣ 2ରୁ 3 ଦିନ ପର୍ଯ୍ୟନ୍ତ ବି ଖାଇପାରିବେ। ତ ଡେରି କ'ଣ ପାଇଁକି, ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ପୂଜା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ୱିଥ୍ ପୂଜାରେ। ତ ପ୍ରଥମେ ଆମେ କିଛି ଓଉ ନେଇଯିବା, ଯାହାକି ଆବଶ୍ୟକ ମୁତାବକ। ଆଉ ମନେ ରଖିଦେବେ, ଓଉକୁ କାଟିବା ଆଗରୁ ପ୍ରଥମେ ତାକୁ ଭଲ ଭାବେ ଟିକେ ଧୋଇ ନେବେ, କାହିଁକି ନା କାଟି ସାରିକି ଯଦି ବି ଓଉ ଧୋଇବେ ତାହେଲେ ସେ ନାଳ ହୋଇଯାଇଥାଏ। ତ ସେଥିପାଇଁ କି ପ୍ରଥମରୁ ଓଉ ପ୍ରଥମେ ଧୋଇ ନେବେ ଭଲ ଭାବରେ। ତାପରେ ଓଉର ଚୋପା ଛଡ଼େଇକିନା ତାକୁ ସରୁ ସରୁ ପିସ୍ କାଟି ନେବେ, ଯେମିତି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛି। ତାପରେ ହେମଦସ୍ତା ସାହାଯ୍ୟରେ ଓଉ ଖଣ୍ଡକୁ ସବୁତିକ ଛେଚି ନେବା। ଆଉ ମନେ ରଖିଥିବେ, ପୁରା ଛେଚିକିନା ଗୁଣ୍ଡ କରିବେନି, ଜଷ୍ଟ ଟିକେ ଯେମିତି ଦର ଦର ଖଣ୍ଡ ରହିବ, ସେଇଭଳି ସବୁତିକ ଓଉକୁ ଏମିତି ଦର ଦର ଛେଚା କରିଦେବେ, ଯାହାକି ମସଲା ତା ଭିତରକୁ ଭଲ ଭାବରେ ଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏଇଭଳି ସବୁତିକ ଓଉକୁ ଦର ଦର ଖଣ୍ଡ କରିକିନା ଏବେ ସବୁତିକ ସାଇଡ଼୍ କରିନେବା। ଏବେ ଚାଲନ୍ତୁ ମସଲା ପାଇଁକି 1.5 ଚାମଚ ସୋରିଷ ନେଇଯିବା, ଆଉ 1 ଚାମଚ ଜିରା, ସେଇ ଚାମଚରେ 1 ଚାମଚ ପୋସ୍ତକ ନେଇଯିବା, ଆଉ 2ଟି ଶୁଖିଲା ଲଙ୍କା ନେଇଯିବା। ରାଗ ଯଦି ଚାହୁଁଥିବେ ତାହେଲେ ଅଧିକା ଲଙ୍କା ମଧ୍ୟ ବି ଆଡ଼୍ କରିପାରିବେ। ଆଉ 4ରୁ 5 ଖୋଲା ରସୁଣ ନେଇଯିବା, ଆଉ ଏଥିରେ କିଛି ବି ଆଡ଼୍ କରିବାନି। ଏବେ ତାକୁ ସବୁ ପୁରା ପ୍ଲେନ୍ ଭାବରେ ବାଟି ନେବା, ଯେମିତିକି ସୋରିଷର ଖଣ୍ଡ କିଛି ବି ନ ରୁହେ। ଏବେ ସେସବୁ ସାଇଡ଼୍ କରି ନେଇକି ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଦେଇନେବା, ଆଉ ସେଥିରେ 2 ଚାମଚ ସୋରିଷ ତେଲ ଦେଇକିନା ପୂର୍ବରୁ ଛେଚିକି ରଖିଦେବା ଓଉକୁ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ହାଲକା ସେ ଟିକେ ଭାଜି ନେଲେ ଓଉର ଯେଉଁ ନାଳ ଅଂଶଟା ଥାଏ ଟିକେ ମରିଯାଇଥାଏ, ଆଉ ଯେତେବେଳେ ଆମେ ଓଉ ବେସର କରିବା, ଯାହା ଏଥିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ସେଥିପାଇଁ କି ପ୍ରଥମେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଟିକେ ଭାଜି ହେଇଗଲେ ଏବେ ସେସବୁକୁ ସାଇଡ଼୍ କରିନେବା, ମାନେ କାଢ଼ି ଆଣିବା। ଆଉ ହଁ, ଯଦି ଆପଣ ଚାହିଁବେ ଓଉକୁ ନ ଭାଜିକି ଡାଇରେକ୍ଟ ମଧ୍ୟ ବି କରିପାରିବେ, କିଛି ବି ଅସୁବିଧା ନାହିଁ। ଯଦି ଭାଜି ନେବେ ବହୁତ ଭଲ କଥା, ଯଦି ନ ଭାଜିବେ ବି ତାହେଲେ ବି ଚଳିବ। ତାପରେ ସେଇ ସେମ୍ ପ୍ୟାନ୍ରେ 2 ଚାମଚ ପୁଣି ସୋରିଷ ତେଲ ଦେଇ ନେବା। ତେଲ ଟିକେ ଗରମ ହୋଇ ଆସିଲେ ସେଥିରେ 1 ଚାମଚ ପଞ୍ଚୁ ଫୁଟଣ ଦେଇ ନେବା। ଆଉ ଯଦି ଆପଣଙ୍କୁ ପଞ୍ଚୁ ଫୁଟଣ ପସନ୍ଦ ନୁହେଁ, ତେବେ ଜିରା ମଧ୍ୟ ବି ଆଡ଼୍ କରିପାରିବେ, ଆଉ କିଛି ଭୃଷଙ୍ଗ ପତ୍ର ମଧ୍ୟ ବି ନେଇପାରିବେ, ଯାହାକି ଟିକେ ଭଲ ଭାବରେ ଭାଜି ନେବେ। ନହେଲେ ଧନିଆ ପତ୍ର ମଧ୍ୟ ବି ଆଡ଼୍ କରିପାରିବେ, କାହିଁକି ନା ଟିକେ ଫ୍ଲେଭରଟା ଭଲ ଆସିବ। ତ ସେଥିପାଇଁ କି ଟିକେ ଭାଜି ହେଇଗଲା ପରେ ପୂର୍ବରୁ ବାଟିକିନା ରଖିଥିବା ବେସର ମସଲାକୁ ଏବେ ଏଥିରେ ଦେଇ ନେବା। ଆଉ ହଁ, ମନେ ରଖିବେ, ବେସର ମସଲାକୁ ସର୍ବଦା ପାଣି ଦେଇ ଦେଇକିନା ହିଁ କଷିବେ, ପୁରା ତେଲରେ କଷିବେନି, ନହେଲେ ପିତା ହେଇଯିବ। ତାପରେ ଏଥିରେ ଆବଶ୍ୟକ ମୁତାବକ 1 ଚାମଚ ଲୁଣ ଦେଇ ନେବା, ଆଉ 1 ଚାମଚ ହଳଦୀ ଦେଇଯିବା। 1 ଚାମଚରୁ ଟିକେ କମ୍ ଦେବା, କାହିଁକିନା ଆବଶ୍ୟକ ମୁତାବକ। ଆଉ ଆମେ ଯେହେତୁ ପ୍ରଥମରୁ ଲଙ୍କା ବାଟି ନେଇଥିଲେ, ତ କଲର୍ ପାଇଁକି 1 ଚାମଚ ଲଙ୍କା ଗୁଣ୍ଡ ଦେଇକିନା ଭଲ ଭାବେ ତାକୁ ଟିକେ ଗୋଳେଇ ନେବା। ଏବେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁକି ଘୋରେଇ ନେବା। ଏବେ 2 ମିନିଟ୍ ପରେ ଢକ୍କନ କାଢ଼ିକିନା ଦେଖିବା ଯେ ମସଲାରୁ ପାଣି ମରି ଆସିଲାଣି ଆଉ ପୁରା ଥିକନେସ୍ ହେଇଗଲାଣି। ପୁରା ଆକୁ ଭଲ ଭାବରେ କଷିବେନି, ଏଇଭଳି ଥିକନେସ୍ ଅବସ୍ଥାରେ ଏବେ ଏଥିରେ ଭାଜିକି ରଖିଦେବା ଓଉକୁ ଆଡ଼୍ କରିନେବେ, ଆଉ ଓଉକୁ ପୁରା କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା, କାହିଁକି ନା ମସଲା ସବୁଥିରେ ଓଉ ଯେମିତି ଲାଗିବ ଆଉ ଓଉ ଯେମିତି ମସଲା ଦେହରେ ପୁରା ସିଝିବ। ତ ସେଇଭଳି କିଛି ପାଣି ଦେଇକିନା ଏମିତି ପୁରା କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା, ଯେମିତି ବେସର ମସଲା ତଳେ ନ ଲାଗିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିକିନା ଆକୁ ଘୋରେଇ ନେବା 5 ମିନିଟ୍ ପାଇଁକି। 5 ମିନିଟ୍ ପାଇଁକି ଆକୁ ପୁରା ସିଝେଇବା ପାଇଁ ଟିକେ ଛାଡ଼ି ନେବା। ଏବେ 5 ମିନିଟ୍ ହେଲା ପରେ ଘୋଡ଼ଣୀ କାଢ଼ିକିନା ଭଲ ଭାବେ ତାକୁ ଟିକେ ଗୋଳେଇ ନେବା। ଆଉ ଗୋଳେଇଲା ପରେ ଏଠି ଏବେ ଓଉ 60% ପୁରା ସିଝି ଆସିଲାଣି, କାହିଁକିନା ଆମେ ପ୍ରଥମରୁ ଓଉ ପୁରା ଭାଜି ନେଇଥିଲେ ଆଉ ମସଲା ଯେହେତୁ କଷି ଦେଇଥିଲେ, ତ 60% ଓଉ ଏଠି ପୁରା ସିଝି ଆସିଲାଣି। ଆଉ ଏଠି ଆବଶ୍ୟକ ମୁତାବକ ପାଣି ଦେଇନେବା, ମାନେ 1.5 କପ୍ ଖଣ୍ଡେ ପାଣି ଦେଇନେବା। ଆଉ ଟିକେ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ପାଣି ଫୁଟିବାକୁ ଟିକେ ଅପେକ୍ଷା କରିବା। ଆଉ ଏଠି ନା କିଛି କଞ୍ଚା ଲଙ୍କାକୁ ପୁରା ଖଣ୍ଡ କରିବେନି, ଟିକେ ଜଷ୍ଟ ଖାଲି ଚିରା ମାରିକିନା ପକାଇ ନେବେ। ଆପଣ ଯଦି ରାଗ ଚାହୁଁଥିବେ ତାହେଲେ ଖଣ୍ଡ କରିକିନା ବି ପକାଇ ପାରିବେ, କାହିଁକିନା ଆମେ ଯେହେତୁ ମସଲାରେ ଅଲରେଡ଼ି ଲଙ୍କା ବାଟିଥିଲେ ଆଉ କଲର୍ ପାଇଁ ଲଙ୍କା ଗୁଣ୍ଡ ପକାଇଥିଲେ, ତ ବେଶୀ ରାଗ ଆମେ ଚାହୁଁନେ। ତ ସେଥିପାଇଁ କି ପୁରା ଏଠି ଟିକେ କାଟି ନେଇଛି, ଯାହାକି ଫ୍ଲେଭରଟା ପୁରା ଭଲ ଦେବ ଆଉ ରାଗ ବି ମଧ୍ୟ ଏବେ ଲାଗିବନି। ଆଉ ତାପରେ 2 ଚାମଚ ଚିନି ଏଥିରେ ଆଡ଼୍ କରିବା। ଆପଣମାନଙ୍କୁ ଏଇଠି ଗୋଟେ କଥା କହି ରଖୁଛି ଯେ ଓଉ ମୁଖ୍ୟତଃ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଖଟା ଓଉ ଆଉ ଗୋଟେ ହେଉଛି ମିଠା ଓଉ। ଯଦି ମିଠା ଓଉ ହୋଇଥିବ ତାହେଲେ ଏଠି ଚିନି ଆଡ଼୍ କରିବା କିଛି ବି ଆବଶ୍ୟକତା ନାହିଁ। ଏଇଟା ଯେହେତୁ ଖଟା ଓଉ ଟିକେ ବନି ଆସିଛି, ତ ସେଥିପାଇଁକି ମୁଁ ଏଥିରେ 2 ଚାମଚ ଚିନି ଆଡ଼୍ କରିଛି, କାହିଁକି ନା ଖାଇବାକୁ ଯେତେବେଳେ ଖଟା, ମିଠା, ରାଗ, ଲୁଣିଆ ଟିକେ। ଏବେ ଏହାକୁ ଘୋରେଇକିନା 5 ମିନିଟ୍ ପାଇଁକି ଛାଡ଼ି ନେବା, ଯେମିତି ପାଣି ଫୁଟି ଫୁଟିକିନା ଟିକେ ମରି ଆସିବ। ଏବେ ପାଣି ପୁରା ମରି ଆସିଲାଣି, ମାନେ ମୁଁ ଅଧିକା ପାଣି ରଖିନି କି କମ୍ ପାଣି ରଖିନି, ଯେମିତିକି ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଯଦି ଚାହିଁବେ ଏଠି ପାଣି ଅଧିକା ରଖିପାରିବେ, ନହେଲେ ପୁରା ପାଣି ଫୁଟେଇକିନା ପୁରା କମ୍ କରିପାରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିକିନା 2 ଚାମଚ ସୋରିଷ ତେଲ ଫୁନ୍ତା ଦେବେ, କାହିଁକିନା ଯେତେ କଞ୍ଚା ସୋରିଷ ତେଲଟା ଦେବେ, ଯାହାକି ଯେତେବେଳେ ଖାଇବେ ପୁରା ଆଚାରର ଫିଲିଙ୍ଗସ୍ ପୁରା ଆସିବ। ତାପରେ ଏହାକୁ କିଛି ସମୟ ଛାଡ଼ି ନେବେ। ତାପରେ ଏବେ ସର୍ଭ କରିନେବେ। ଗରମା ଗରମ ହେଉ କିମ୍ବା ଥଣ୍ଡା ଅବସ୍ଥାରେ ହେଉ, ଖାଇବାକୁ ପୁରା ଚଟପଟା ଲାଗିବ। ଆପଣଙ୍କୁ ପୁରା ବିନା ଫ୍ରିଜ୍ରେ 2ରୁ 3 ଦିନ ପର୍ଯ୍ୟନ୍ତ ଏଇ ଶୀତ ଦିନେ ଖାଇପାରିବେ, ଆଉ ଫ୍ରିଜ୍ରେ ରଖିଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ପୁରା ଆରାମସେ ଖାଇପାରିବେ। ଆଉ ଯଦି ଓଉକୁ ଆପଣ ବର୍ଷ ବର୍ଷ ଧରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଓଉ ଆଚାର ପ୍ରସ୍ତୁତ ମୁଁ କରିଛି। ଓଉ ଆଚାରର ଭିଡ଼ିଓଟା ଅଲରେଡ଼ି ମୋ ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ ଅଛି, ଆପଣ ନିଶ୍ଚୟ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଓଉ ଆଚାର ବନାନ୍ତୁ। ଆଉ ଏଇ ଓଉ ବେସର ରେସିପିଟା ପୁରା ଇଜି, ଆପଣ ଏଇଟା ନିଶ୍ଚିନ୍ତ ବନାନ୍ତୁ ଆଉ ଗରମ ଭାତ ଆଉ ପଖାଳ ଭାତ ସହିତ ବନେଇକିନା ଖାଆନ୍ତୁ, ବହୁତ ହିଁ ମଜା ଆସିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବା ଭୁଲିବେନି। ରହିଲି, ନମସ୍କାର।